ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ନିର୍ମାଣ ଲୋୟାରିନ୍ର ଜଳ ଅମଳ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗମୁଣ୍ଡା ମୁରିବାହଲ ଟିଟିଲାଗଡ଼ ବ୍ଲକ ପାଇଁ ଉକ୍ତ ପ୍ରକଳ୍ପରୁ ଚାଷୀଙ୍କ ଚାଷ ଜମିକୁ ଜଳସେଚନର ଆବେଗ ଆଜିରୁ ଅନ୍ତ ଘଟିଛି। ଆଜି ଓଡ଼ିଶା ଶାସକ ଦଳ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲାଠାରେ 1,926 କୋଟି ଟଙ୍କା ବ୍ୟୟବରାଦ ନିର୍ମାଣ ହୋଇଥିବା ଲୋୟରିନ୍ଦ୍ର ଜଳ ଅମଳ ପ୍ରକଳ୍ପ ଶୁଭ ଉଦ୍ଘାଟନ ଲୋକାର୍ପଣ କରିଛନ୍ତି। ତେବେ ଉପରୋକ୍ତ ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକର 26 ପଞ୍ଚାୟତ 119 ଖଣ୍ଡ ଗାଁର ଚାଷୀଙ୍କ ଜମିରେ ଚାଷ ପାଇଁ ଜଳସେଚନ ହୋଇପାରିବ। ଏ ଅବସରରେ ବଙ୍ଗମୁଣ୍ଡା ବ୍ଲକର ସିନ୍ଧେକେଲା ପଲ୍ଲୀଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆ ଭାଲୁମୁଣ୍ଡା ଖେଳପଡ଼ିଆଠାରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ପ୍ରକଳ୍ପ ଉଦ୍ଘାଟନ ଲୋକାର୍ପଣ ଆୟୋଜନ କରାଯାଇଥିଲା। ଏ ଅବସରରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ବଲାଙ୍ଗୀର ଜିଲ୍ଲା ପୂର୍ବତନ ସାଂସଦ କାଳିକେଶ ନାରାୟଣ ସିଂହଦେଓ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବଲାଙ୍ଗୀର ଜିଲ୍ଲା ବିଜେଡ଼ି କୃଷକ ସଭାପତି ଅଜୟ ଦାସ, ବଙ୍ଗମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା, ଅଧ୍ୟକ୍ଷା ପ୍ରତିନିଧି ଭୋଳାନାଥ ବେହେରା, ବିଜେଡ଼ି ଜିଲ୍ଲା ଉପସଭାପତି ଉମାକାନ୍ତ ସାହୁ, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ନିହାର ରଞ୍ଜନ ବେହେରା, ସିନ୍ଧେକେଲା ପଞ୍ଚାୟତ ସରପଞ୍ଚ ରାଜା ଥନାପତି, ସେହିଭଳି ଭାଲୁମୁଣ୍ଡାଠାରେ କୁଚିଣ୍ଡା ବିଧାୟକ କିଶୋର ନାୟକ, ପାଟଣାଗଡ଼ ବିଧାୟକ ସରୋଜ ମେହେର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଭାଲୁମୁଣ୍ଡା ପଞ୍ଚାୟତ ସରପଞ୍ଚ ଉପେନ୍ଦ୍ର ମେହେର, ବେଲପଡ଼ା ପଞ୍ଚାୟତ ସରପଞ୍ଚ ଅଞ୍ଜନା ମେହେର, ବଙ୍ଗମୁଣ୍ଡା ବ୍ଲକ ବିଡ଼ିଓ ରୂପୁନାଥ ସୁନା ଓ ତହସିଲଦାର ଗୁଣମଣି ସୁନାନି, ଉପଜିଲ୍ଲାପାଳ ସୁମେଶ କୁମାର ଉପାଧ୍ୟାୟ ଉପସ୍ଥିତରେ ଶ୍ରୀମନ୍ତ୍ରୀ ସିଂ ଶ୍ରୀମତୀ ବିଧାୟିକା ଜନମଙ୍ଗଳ ପ୍ରକଳ୍ପ ଶୁଭ ଉଦ୍ଘାଟନ ଲୋକାର୍ପଣ ଉପରେ ମତବ୍ୟକ୍ତ ଦେଇ କହିଥିଲେ। ଏ ଅବସରରେ ସରକାରୀ କଲ୍ ଅଙ୍ଗନୱାଡ଼ି ଆଶାକର୍ମୀ ଯୋଗ ଦେଇଥିଲେ। ଜଳ ପ୍ରକଳ୍ପର ଲୋକାର୍ପଣ ହୋଇଛି, ତା ସହିତ 4,000 କୋଟିରୁ ଉର୍ଦ୍ଧ ପ୍ରୋଜେକ୍ଟ ଲୋକାର୍ପିତ ସହିତ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶଧାରା ବଲାଙ୍ଗୀର ଜିଲ୍ଲା ତଥା ନୂଆପଡ଼ା ଜିଲ୍ଲାରେ ଯାହା କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଦୀର୍ଘ ଦିନ ତଳୁ, ତାକୁ ଆଜି ସମ୍ପୂର୍ଣ୍ଣୀକରଣ କରିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର 26 ପଞ୍ଚାୟତ ଲୋୟରେନ୍ଦ୍ର ଜଳସେଚନ ପ୍ରକଳ୍ପରେ ବେନିଫିଟ୍ ହେବାକୁ ଯାଉଛନ୍ତି। ପ୍ରାୟ 12,000 ଉର୍ଦ୍ଧ ହେକ୍ଟର ଜମି ଜଳସେଚିତ ହେବାକୁ ଯାଉଛି, ଯାହାକି ଆଗାମୀ ଦିନରେ ଯେଉଁ ଦାଦା କଥା ରହୁଥିଲା କିମ୍ବା ଲୋକଙ୍କର ମାନଦଣ୍ଡରେ ଆର୍ଥିକ ମାନଦଣ୍ଡରେ ଉନ୍ନତି ହେବ। ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସୁଛନ୍ତି, ଆମର ଚିଖାଲି ଡ୍ୟାମ୍ ଆପଣ ଜାଣିଥିବେ ଲୋୟରିନ୍ଦ୍ର, ତାର ସେ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ, ଯାହାଦ୍ୱାରା ନୂଆପଡ଼ା ଜିଲ୍ଲା ବାହାରେ ଆମର ବଲାଙ୍ଗୀର ଜିଲ୍ଲାର 3 ବ୍ଲକର 26 ପଞ୍ଚାୟତ ମଧ୍ୟ ଜଳସେଚନର ସୁବିଧା ପାଇପାରିବ। ଏବଂ ଆମର ଏ ଅଞ୍ଚଳ ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶାର ଗୋଟେ ମରୁଡ଼ି ପ୍ରଭୃତ ଅଞ୍ଚଳ, ମାନେ ପ୍ରତ୍ୟେକ ଜିଲ୍ଲାକୁ ନବୀନ ପଟ୍ଟନାୟକ କଳାହାଣ୍ଡି କିଛି ଦିନ ତଳେ ଆସିଥିଲେ ନୂଆ ଜମି ଅଧିକରଣ ଏସବୁ ବିବାଦରେ ବିଭିନ୍ନ 20 ବର୍ଷ ଲାଗିଯାଇଛି। ଖୁସିର କଥା ଯେ 20 ବର୍ଷ ପରେ ମଧ୍ୟ ଆଜି ପ୍ରୋଜେକ୍ଟରେ ଲୋକ ପାଣି ପାଇପାରିବେ ଏବଂ ଅଞ୍ଚଳର ଚାଷୀମାନଙ୍କର ଲୋକଙ୍କର ବିକାଶ। ବଙ୍ଗମୁଣ୍ଡାରୁ ଅଭିମନ୍ୟୁ ବୈଧାରକ ରିପୋର୍ଟ, ଓଡ଼ିଶା ଟାଇମ୍ସ।